ଆମ ଓଡିଶା ଆଉ ତେମକୁ ଭଲ ଲାଗୁନି ନା? ବହୁତ ଦିନ ହେଇଯିବ ମୁଁ ଦେଖୁଛି ତମେ ଆଉ ଆମ ଓଡିଶାରେ ଲ୍ୟାଣ୍ଡଫଲ କେରୁନା। କେତେବେଳେ ବେଙ୍ଗଲ ପେଳଉଛ, କେତେବେଳେ ଆନ୍ଧ୍ର ପେଳଉଛ। ଆମ ଓଡିଶା କାନେ ଏବେ ଆପଣଙ୍କୁ ଗେନ୍ଧଉଛି? ଆମ ଓଡିଶା ସହ ଆପଣ ସମ୍ପର୍କ ଭାଙ୍ଗିଦେଲେ। ସାରା ଦୁନିଆ ଆମ ଭେଲ ପାଇବାକୁ ବାହା ଦେଉଥିଲା, ହେଲେ ଆପଣ ଏବେ ଆସିବା ବନ୍ଦ କରିଦେଲେ। ଏଇଥିଲା ଆପଣଙ୍କର ଭେଲ ପାଇବା ବ୍ରେକଅପ୍ କରିଦେଲେ। କଣ କରିବା ନବୀନ ବାବୁ, ସାରା ଦୁନିଆ ଆମ ଭଲ ପାଇବାକୁ ନଜର ଲଗେଇଦେଲା। ଆମ ଭଲ ପାଇବା ଦେଖି ସବୁ ହିଂସାରେ ଜଳିଲେ। ଆମ ଘରେ କିଏ କହିଯାଇଛି, ମୋ ସ୍ତ୍ରୀ ଶୁଣି କହୁଛି ତମେ ମତେ ଡିଭୋର୍ସ ଦେଇଦିଅ, ତମେ ଯାଅ ସେ ଓଡିଶା ପାଖରେ ସବୁବେଳେ ରହିବ। ଆଉ ଭାରତରେ କଣ ଆଉ କୋଉ ରାଜ୍ୟ ତମକୁ ମିଳୁନି, ସବୁବେଳେ ଯାଇ ସେ ଓଡିଶା ପାଖରେ ପଶୁଛ? ଏମିତି କହୁଛି ମୋ ସ୍ତ୍ରୀ ମତେ। ମୁଁ କଣ କରିବି କୁହନ୍ତୁ ନବୀନ ବାବୁ? ଆଇ ଏମ୍ ସୋ ସରି। ହେଲେ ନବୀନ ବାବୁ, ଆପଣଙ୍କ ଓଡିଶାକୁ ଭୁଲି ପାରୁନି। କାଲି ପରଦିନ ବେଳକୁ ମୋର ଆନ୍ଧ୍ରପ୍ରଦେଶ ଯିବାର ଅଛି, ଆପଣଙ୍କ ଓଡିଶାକୁ ଟିକେ ଛୁଇଁ ନେଇକି ପଳେଇବି। ଛୁଇଁଲେ ବାଳ ଆଉ କେଣ ହବ? ଆଗ ଭଳିଆ ସୁଖ ଆଉ କଣ ତୁ ଦେଇପାରିବୁ? ସାଲା ଆଗରୁ ତୁ ଯେତେବେଳେ ଲ୍ୟାଣ୍ଡଫଲ କେରୁଥିଲୁ, ତାପରେ ଆମ ଓଡିଶା ଲୋକ ମିଶିକି ତ ଗାଣ୍ଡି ଫେଟାଉଥିଲେ। ସିଏ ସାଲା ଯୋଉ ମେଜା। ହଉ ଛାଡ ସାଲା, ଏଇ ଦୁନିଆଟା ତ ବେଇମାନ। ତୁ ସାଲା କେମିତି ଆଉ ଭଲ ହବୁ? ଯା ଭାଇ, ତୋର ଯୁଆଡେ ଇଚ୍ଛା ସିଆଡେ ଯା। ଆମେ ଆଉ କେଣ ମିସ୍ ୟୁ ଓଡିଶା, ମିସ୍ ୟୁ ନବୀନ ବାବୁ। ଯା ରେ ବାବା, ତୁ ଯା। ତୁ ସାଲା ମୁଁ ବି କାନ୍ଦି ପକେଇବି। ବାତ୍ୟା